ଦେଖନ୍ତୁ ଗୋଟେ ଚିକିତ୍ସକ ହିସାବରେ ମୁଁ କହିବି ଯେ ବର୍ତ୍ତମାନ ଯେହେତୁ ମହାରାଷ୍ଟ୍ରରେ ପୁଣି ଲକଡାଉନ ଷ୍ଟାର୍ଟ ହେଇଛି, ମହାରାଷ୍ଟ୍ର, ତାମିଲନାଡୁ, କେରଳ, ପଞ୍ଜାବ ଭଳିଆ କେତେଟା ଷ୍ଟେଟରେ ପୁଣି କରୋନାର ପ୍ରାଦୁର୍ଭାବ ଦେଖାଗଲାଣି, ସେ ଦୃଷ୍ଟିରୁ ବର୍ତ୍ତମାନ ସଚେତନତାର ବହୁତ ସଚେତନତାର ଆବଶ୍ୟକତା ଅଛି। COVID-19ର ଯେଉଁ ଗାଇଡଲାଇନ୍ ଅଛି ତାକୁ ଫଲୋ କରିବାର ସମୟ ଅଛି। ଯଦ୍ୟପି ଲୋକମାନଙ୍କର ଭୟ ଅକାରଣ ଭୟ କରିବାର ଆବଶ୍ୟକତା ନାହିଁ, କିନ୍ତୁ ତା ସାଙ୍ଗରେ ଲୋକଙ୍କୁ ସଚେତନତା ହେବାର ମଧ୍ୟ ଆବଶ୍ୟକତା ରହିଛି। ଖାମଖିଆଲି ହେଲେ ହେବ ନାହିଁ। ଯଦ୍ୟପି ଭ୍ୟାକ୍ସିନେସନ ଚାଲିଛି, କିନ୍ତୁ ମୋ ମତରେ ବର୍ତ୍ତମାନ ସଚେତନତାର ଆବଶ୍ୟକତା ଅଛି। ସଚେତନତା ରହିଲେ ହିଁ ଆମେ କୋଭିଡକୁ ମୁକାବିଲା କରିପାରିବା। ତେଣୁ ଭୟଭୀତ ହେବାର ନାହିଁ, କିନ୍ତୁ ସଚେତନତାର ଆବଶ୍ୟକତା ରହିଅଛି।